ଦେଖନ୍ତୁ କେମିତି ୱିନିଂ କରୁଛି ଦେଖନ୍ତୁ ଏଠି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ମାଇ ସାର୍କେଲ୍ ଆଉ ଡ୍ରିମ୍ ଇଲେଭେନ୍ ପୁରା ସମାନ ଗୋଟିଏ ଜିନିଷ ଦୁଇ ଜଣ ଯାକର ଗୋଟିଏ ଟିମ୍ ଗୋଟିଏ ଟାଇପ୍ର ଟିମ୍ ଲାଗୁଛି ସେ ଗୋଟିଏ ଟାଇପ୍ର ଖେଳାଳି ଏ କଥାଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠି ଦେଖନ୍ତୁ ଭିଡ଼ିଓ ଯଦି ଛୋଟିଆ ଆସୁଛି ତା ସାଇଡ଼୍ରେ ଯେଉଁ ବଟମ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓ ପୁରା ଜୁମ୍ ହେଇଯିବ। ଦେଖନ୍ତୁ ଏଇଠି ମୁଁ ଲଗେଇଲି 120 ଟଙ୍କା ପାଇଲି ଏଠି 200 ଟଙ୍କା, ବୁଝିଲେ କି? ଏଠି ପକେଇଲି 120 ଟଙ୍କା ପାଇଲି 200 ଟଙ୍କା, ଏମିତି କରିକି ଟୋଟାଲି ମୁଁ 800 ଟଙ୍କା ଫାଇଦା କରିଛି। ଦ୍ୱିତୀୟଟା ଦେଖନ୍ତୁ, ଏଠି ଦେଖନ୍ତୁ ଗୋଟେ ମ୍ୟାଚ୍ରେ 1350 ଟଙ୍କା ଜିତିଛି, ଆଉ ଗୋଟାକରେ 1450 ଜିତିଛି, ଆଉ ଗୋଟାକରେ ଦେଖନ୍ତୁ ଏଠି 1035 ଟଙ୍କା ଜିତିଛି। 327 ଟଙ୍କା ଲଗାଇଥିଲି 1035 ଟଙ୍କା ପାଇଲି। ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଇଣ୍ଡିଆନ୍ ଓମେନ୍ ଆଉ ଅଷ୍ଟ୍ରେଲିଆନ୍ ଓମେନ୍। ଆଉ ଗୋଟେ ମ୍ୟାଚ୍ ଦେଖନ୍ତୁ ଏଠି ସେଇ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ଏଠି ଦେଖନ୍ତୁ ମୁଁ ଜିତିଛି 1260 ଟଙ୍କା। ଗୋଟିଏ ନାଁ ଦେଖନ୍ତୁ ଆଜ୍ଞା, ମୃତ୍ୟୁଞ୍ଜୟ 1। ଏଇଠି ଦେଖନ୍ତୁ ଭିଡ଼ିଓଟା ଟିକେ ଜୁମ୍ କରିକି ଦେଖନ୍ତୁ, ଏଇଠି ମୁଁ ଗ୍ରାଣ୍ଡ ଲିଗ୍ ଜିତିଛି 25,000 ଟଙ୍କା ଜିତିଛି। ଜୁମ୍ କରିଦେଉଛି, ଏ ଉପରେ ଯେଉଁ ଦୁଇ ଜଣିଆ ଲଗେଇଛି ଏଇଠି ଲାଷ୍ଟକୁ ତଳକୁ ଦେଖନ୍ତୁ, ଜୁମ୍ କରିଦେଉଛି, ଏଇଠି ଦେଖନ୍ତୁ 15,000 ଟଙ୍କା ଜିତିଛି। ଏଇଠି 15,000 ଜିତିଛି, ଆଉ ତା ତଳକୁ ଦେଖନ୍ତୁ ଗୋଟେ 9,000 ଜିତିଛି। ଏମିତି ଗୋଟେ କିଛି ଗୋଟେ ମ୍ୟାଚ୍ ଆସୁଛି ଯାହାଫଳରେ ମୁଁ ଜିତି ଯାଉଛି। ଏଇଠି ମ୍ୟାଚ୍ରେ ଦେଖନ୍ତୁ, ଏ ମ୍ୟାଚ୍ରେ କେତେ ଜିତିଲି 13,319 ଟଙ୍କା ହେଲା। ଏଇଠି 6,000 ଟଙ୍କା ଜିତିଲି। ଫାଷ୍ଟ ବାଲାର 1.5 କରୋଡ଼ ଟଙ୍କା। ଗୋଟେ ଖେଳାଳି ବାସ୍ ଗୋଟେ ଖେଳାଳି ଭଲ ଖେଳି ପାରିନଥିଲା, ଯିଏକି ଥିଲା ଡ୍ରିମ୍ ମିଲର ହେଲା। ଏଇଠି ଦେଖନ୍ତୁ, ଏଇଠି 400, 300, 700, 1275, ଏଇଠି ଦେଖନ୍ତୁ 508 ଜିତିଛି। ଏବେ ରିସେଣ୍ଟ ମ୍ୟାଚ୍ ଯାଇଛି ବାଂଲାଦେଶ ଆଉ ଶ୍ରୀଲଙ୍କାର। ତ ଆପଣ ଏମିତି ବି ମଧ୍ୟ ଜିତିପାରିବେ। ଆପଣ କେମିତି ଜିତିବେ ଚାଲନ୍ତୁ, ଡ୍ରିମ୍ ମାଇ ସାର୍କଲ୍ ଓଡ଼ିଶାକୁ ଆଲାଉ ହୋଇଯାଇଛି। ଚାଲନ୍ତୁ ମାଇ ସାର୍କଲ୍ ଆପଣଙ୍କୁ ଡିଟେଲ୍ ମୁଁ ଦେଖାଇଦେବି ହେଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଗୋଟିଏ ଯୋଡ଼େ କମେଣ୍ଟ କରନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମୋର ଆଉ ହ୍ୱାଟ୍ସଆପ୍ ଲିଙ୍କ୍ କରିଦେବି। ଆପଣଙ୍କୁ 10 ମିନିଟ୍ ପ୍ରଥମରୁ ଟିମ୍ ଦେଇଦେବି, ଆଉ ହ୍ୱାଟ୍ସଆପ୍ରେ କହିଦେବି ଆପଣ ଗ୍ରାଣ୍ଡ ଲିଗ୍ ଲଗାଇବେ କି ସ୍ମଲ୍ ଲିଗ୍ ଲଗାଇବେ। ଆପଣ ବଢ଼ିଆ ପ୍ରଫିଟ୍ ୱିନ୍ କରିପାରିବେ। ଘରେ ବସି ବସି ଆପଣ ପ୍ରଫିଟ୍ ୱିନ୍ କରିପାରିବେ। ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର ପଇସା ରୋଜଗାର କରିବାର ପନ୍ଥା ଆପଣଙ୍କୁ ମିଳିଯିବ। ଏଇ ଡ୍ରିମ୍ ଇଲେଭେନ୍ ଯେମିତି ଫୋନ୍ପେ ଚଲାଇବା, ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁ କରିବା, ଫେସବୁକ୍ ଚ୍ୟାନେଲ୍ ବହୁତ ଏମିତି ଅଛି। ଏବେ ଗୋଟେ ନୂଆ ଆସିଛି ଅବତାର, ସେଥିରେ ବି ଆପଣ ପଇସା ରୋଜଗାର କରିପାରିବେ। ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆଉ ଚାଲନ୍ତୁ ଦେଖିବା ଭିଡ଼ିଓକୁ ମାଇ ସାର୍କଲ୍ରେ ଯେଉଁଟା ଆମ ଓଡ଼ିଶା ପାଇଁ ଆଲାଉ ହୋଇଯାଇଛି। ଭଲ ଅଛନ୍ତି? ଆଜି ଆମେ ଦେଖିବା ମାଇ ସାର୍କଲ୍ରେ ଆମେ କେମିତି ପ୍ରଫିଟ୍ କେମିତି ଫାଇଦା କମେଇବା, ଫାଇଦା କେମିତି ପାଇବା ଦେଖିବା। ଦେଖନ୍ତୁ ଏଥିରେ ବହୁତ ପ୍ରକାର କଣ୍ଟେଷ୍ଟ ଅଛି। ଏଇଠି ଦେଖନ୍ତୁ ମୁଁ କ୍ଲିକ୍ କରୁଛି ଫିଲ୍ଟରରେ, ଏଇଠି ଏଣ୍ଟ୍ରି ଫି 1 ଟଙ୍କାରୁ 50 ଟଙ୍କା, 50ରୁ 100, 100ରୁ 500, 501ରୁ 1000, 1000 ଏବଭ୍ ଅଛି। ଟୋଟାଲି ଫୁଲ୍ ପ୍ରାଇସ୍ ଯେଉଁ ଅଛି 1ରୁ 1000, 1000ରୁ 5000, 5000, 1ରୁ 1 ଲକ୍ଷ, 1 ଲକ୍ଷରୁ 10 ଲକ୍ଷ, 10 ଲକ୍ଷରୁ 1 କରୋଡ଼ ପର୍ଯ୍ୟନ୍ତ ବି ଅଛି। ବଡ଼ ମ୍ୟାଚ୍ ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରେ ଏବେ ଚାଲୁ ହୋଇଯାଇଛି, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। এইটা দেখুন গ্রান্ড লিগ যেটা বড় লিগ কହୁଛନ୍ତି, বড় লিগ যেটা কହୁଛନ୍ତି এদের 1 কରୋଡ଼ প্রাইজ। ফার্স্ট বালକୁ 1 କରୋଡ଼, 1.5 କରୋଡ଼ ମହିନ୍ଦ୍ରା କାର, ସେକେଣ୍ଡ ବାଲାକୁ 10 ଲକ୍ଷ, ଥାର୍ଡ଼ ବାଲାକୁ 5 ଲକ୍ଷ, 4 ନମ୍ବର ବାଲାକୁ 2 ଲକ୍ଷ, 5 ନମ୍ବର ବାଲାକୁ 1 ଲକ୍ଷ। ଏମିତି କରିକିନି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ 50 ଟଙ୍କା ପର୍ଯ୍ୟନ୍ତ ପ୍ରାଇଜ୍ ଅଛି। 31,33,343 ଲୋକଙ୍କୁ ପଇସା ମିଳିବ। ଏଥିରେ ଆପଣଙ୍କର 30% GST କଟିଯିବ, ବାକି ଆପଣଙ୍କୁ ପୁରା ପଇସା ଆପଣଙ୍କୁ ମିଳିଯିବ ଯଦି ଆପଣ ନମ୍ବର 1ରେ ଆଉଛନ୍ତି। ଯେମିତି IPL ଟିମ୍ ବନେଇଛନ୍ତି ଆପଣ ଏମିତି 50 ଟଙ୍କାରେ ଆପଣ ଟିମ୍ ବନେଇ ପାରିବେ। 5 ଟଙ୍କିଆ ବି ଟିମ୍ ଅଛି, ବୁଝିଲେ କି? 5 ଟଙ୍କିଆ ଟିମ୍ ବି ଆପଣ ଖେଳିପାରିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଲିଙ୍କ୍ ଦେବି। ଏବେ ମୋ ହ୍ୱାଟ୍ସଆପ୍ ଲିଙ୍କ୍ ଚାଲୁ ହେଇନି, ମୁଁ 5 ଟଙ୍କିଆ ଟିମ୍ରେ ଆପଣଙ୍କୁ ଆଡ଼୍ କରିଦେବି। 5 ଟଙ୍କିଆ ଟିମ୍ରେ ଆପଣ ଖେଳିପାରିବେ, 1,00,000 ଟଙ୍କା ପ୍ରାଇଜ୍ ଜିତିପାରିବେ। ଏମିତି ବିଭିନ୍ନ ପ୍ରକାର କଣ୍ଟେଷ୍ଟ ଅଛି। ଦେଖନ୍ତୁ 33 ଟଙ୍କାରେ 46 ଲାଖ, 49 ଟଙ୍କାରେ 16 ଲାଖ, ଏମିତି ବହୁତ ପ୍ରକାର କଣ୍ଟେଷ୍ଟ ଅଛି, ବୁଝିଲେ କି ଆଜ୍ଞା? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣ ଟିମ୍ ବନେଇବେ, ଟିମ୍ କେମିତି ବନାଯାଏ ସେଇଟା
तार गोटे वीडियो बनैबा आज कि काली भितर मु टीम बनैबा चालू करदे। मु तो ड्रीम 11 बनाऊँगी। ड्रीम 11 केमी मु प्रॉफिट कमाऊँगी आपन को पूरा देखेबी, वीडियो को शेष रे देखेबी। चैनल को निश्चिंत सब्सक्राइब कर दिंतु। आपन निश्चिंत कमेंट करि पारंती मते। ये जो स्पोर्ट्स जगार अच्छी देखो आज्ञा, ये टोटाली अच्छी ये ऊपर अच्छी ऑल कंटेस्ट है, माइंड कंटेस्ट है, एक्स्ट्रा कंटेस्ट है, क्रेडिट कंटेस्ट। ठीक अच्छे प्रॉफिट केमी कमेबे से आप जापारे बड़ जदि आप जितुँच 1 करोड़ जीति पारती 2 जणिया लोक खेली पारे, 3 जणिया लोक खेली पारे, 4 जणिया खेली पारे, 10 जन लोक भितर भी खेली पारे। यहाँ जोड़ा खेलुँच आप कहे 49 टंकार मेगा कंटेस्ट ग्रांड लीग जोड़ा इंग्लीश रे कहती। 2 जन जदि खेलेंगे आज्ञा 50 टका आप नकौंट। देखो आप 50 टका नकौंट तो आपन को मिल 76 टका 2 जन। 25 टका कंपनी को फायदा, आपन को 25 टका फायदा मिल। जदि 42 टका नकौंट आपन को मिलूँ 64 टका। 33 टका नकौंट मिल 50 टका है। आप जो भाया कंटेस्ट चॉइस करेंगे। फिल्डर को ये करूँ देखूँ जदि आप पूरा यही कंटेस्ट खेले 100 रु 500 भितर 3 जन रु 10 जन भितर ये अप्लाई फिल्डर है 175 टका नगेबे आपन को 300 टका मिल। 214 टका नगेबे 260 टका मिल। 147 टका नगेबे 250 टका लगेबे। ठीक अच्छे आपन खाली लगेबे पैसा पैसा जितेबा दायित्व मोर। मु आपन को टीम पठेबी, आपन सब्सक्राइब कर दिंतु। आ टेलीग्राम चैनल देबी एबे 2-3 दिन मैच आउ हो जाऊ तापर आमे चालू करेंगे। मु आप अध घंटा आगु मु ना 5 मिनिट आगु मु आपन को टीम देदेवी। आ गोटे मैच दिन जगह गोटे मैच आम 500,000 एक्सट्रा रोजगार करें। 500 रु जदि 1000 टका नकौंट 3 जन रु 10 जन देखो 138 टका नगेले 351 टका पाइबे। 222 टका नगेले 570 टका लगे। 777 लगेले 271 टका पाइबे। 333 टका लगेले आप पाइबे 849 टका। एतिर किंतु आज्ञा ड्रीम 11 जदि 333 टका नकौंट ताले आपन को 1000 टका मिलुची। एतिर टिके अधिका रेट आम ओडिशा रे ड्रीम 11 चालू ना तो माई सर्कल आप खेलतु। मु बहुत जल्दी आपन को टीम देवी। आप चैनल को सब्सक्राइब कर दिंतु। एबे चलतु मोर प्रॉफिट मु आपन को देखौजी मु केमती पैसा रोजगार करूची। सब मैच खेलिबिनी आज्ञा दिन को गोटे मैच खेलिबा बड़ मैच खेलिबा। तो टीम बनैबा जदि कौन सी प्रकार प्रोब्लेम होउजी आपन को ताले मते निश्चिंत कमेंट करंतु। लोक देखुचंदी किंतु कमेंट करनादी। आउ स्वाभाविक कथा ये जे लोक डरी जाउचंदी कारण आजिकल ये सब जिनस को लोक डरुचंदी किंतु एकदम सिंपल जो ये एप्लिकेशन पैसा एपट सेपट होबार ना ये सरकार परमिशन। तो आपण निश्चिंत निर्भर खेलतु। चलतु देखा ड्रीम 11 मुझे केमती जीति। ड्रीम 11 मुझे खेलुची ये तार अपडेट बहुत जल्दी जल्दी होची। तो चलतु